ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସଣ୍ଡେ ଥିଲା ତ ମାର୍କେଟ ଆସିଥିଲି, କାହିଁକିନା ଆମକୁ ସଣ୍ଡେ ହିଁ ଛୁଟି ମିଳେ। ସଣ୍ଡେ ସଣ୍ଡେ ମୁଁ ମାର୍କେଟ କରେ, ତ ସୋମବାର ଟୁ ଶନିବାର ପର୍ଯ୍ୟନ୍ତ ଡ୍ୟୁଟି କରେ। ତ ଆଜି ମାର୍କେଟ ଆସିଥିଲି, ହେଲେ ଚାଲିକି ଆସିଥିଲି, ମାନେ ସାଇକେଲ ନେଇକି ଆସିଥିଲି, ହେଲେ ଆଗରେ ସାଇକେଲ ରଖିଛି, ରଖିକି ଚାଲିକି ଆସିଥିଲି ମାର୍କେଟ, କାହିଁକିନା ସେ ରୋଡ଼ଟା କାମ ବି ଏବେ ସରିନି, ଆହୁରି ହପ୍ତା ଖଣ୍ଡ ଲାଗିଯିବ। ତ ସେଥିପାଇଁ ଚାଲିକି ଆସିଥିଲି। ଆଜି ଗୋଟେ ଦିନରେ ମୁଁ ଆପଣଙ୍କୁ ଦେଖେଇବି ମାର୍କେଟରୁ କମ୍ପାନୀ ମାନେ ରୁମ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ, କ'ଣ ନାହିଁ। ଆଜି ସଣ୍ଡେ ଛୁଟି ଅଛି, ତ କ'ଣ ଖାଇଲି, କ'ଣ ନାହିଁ ଦେଖେଇବି ଆପଣଙ୍କୁ। ଇଲୋ ହେଇଲୋ ପୋଲିସ ବାବୁ, ଏଠି ଆଜି ବୋଧେ ଆଙ୍କର ରୋଡ଼ ପ୍ରୋଗ୍ରାମ୍ ଅଛି କିଛି। ତ ପଛରେ ବି ପୋଲିସ ଅଛନ୍ତି, ଆଗରେ ବି ଟ୍ରାଫିକ୍ ପୋଲିସ ଅଛନ୍ତି, ତ ରୋଡ଼ କ୍ଲିଅର କରୁଛନ୍ତି। ଆଜି କିଛି ପ୍ରୋଗ୍ରାମ୍ ଅଛି ବୋଧେ, କିଏ ଯିବାର ଅଛି ମନ୍ତ୍ରୀ ଫନ୍ତ୍ରୀ ଯେମିତିକି। ଆମର କ'ଣ ଅଛି ସେଥିରେ ଭାଇ? ଆମକୁ ଖରା ହେଲାଣି, 9:30 ଟାଇମ୍ ହେଲାଣି, ଖରା ବି ପ୍ରବଳ ହେଲାଣି। ଆମେ ବି ରୁମ୍ ଚାଲିଲୁ। ତ ରୁମ୍ ଯାଇକି ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଣିଲି ମାର୍କେଟରୁ, କ'ଣ ନାହିଁ ଦେଖେଇବି ଆପଣଙ୍କୁ। ଏଠି ବହୁତ କିଛି ପରିବା ମିଳେନି, ଯେମିତି ଆମ ଓଡ଼ିଶାରେ ପୋଟଳ, କାଙ୍କଡ଼ ଏସବୁ ମିଳେ, ଏଠି ସେସବୁ କିଛି ମିଳେନି। ତ ଦେଖିପାରୁଥିବେ, ଏ ରୋଡ଼ଟା ଏବେ ବି କାମ ଚାଲିଛି, କ୍ଲିଅର୍ ହେଇନି। ହେଇସାରିଲା ପରେ ଆହୁରି ହପ୍ତେ ଖଣ୍ଡେ ଲାଗିଯିବ ଏ ରୋଡ଼ କାମ ହେବା ପାଇଁ। ତ ମୁଁ ଏବେ ଚାରି ଛକ ମଝିରେ ଅଛି। ତ ଏଇଟା ହେଉଛି ଅଟୋନଗରକୁ ଯିବାକୁ ରାସ୍ତା, ତ ଏଇଟା ହେଉଛି ସନାନଗର ଯିବାକୁ ରାସ୍ତା। ତ ଏଇଟା ବି ହେଉଛି ଯେଉଁଟା ବସ୍ ଆସୁଛି, ଏଇଟା ହେଉଛି ମୁରଲୀନଗର ଯିବାକୁ ରାସ୍ତା। ତ ଏପଟେ ଯେଉଁ ରାସ୍ତାଟା ଅଛି, ଏଇଟା ହେଉଛି। ତ ମାର୍କେଟରୁ ମୁଁ ଆସିଲା ବେଳେ ନେଇକି ଆସିଥିଲି ମାଛ। ତ ଦେଖିପାରୁଥିବେ, କଢ଼େଇରେ 3 ପିସ୍, ତାୱାରେ 3 ପିସ୍, ତ କଢ଼େଇରେ ବି 5-7 ପିସ୍ ଅଛି। ତ ବେଶୀ ବି ଏଠି ଏମିତି ଆମର ଗାଁରେ ଯେମିତି ଅଧ କିଲୋ 250 ମିଳେ କଟା ମାଛ, ଏଠି ସେମିତି ନୁହେଁ, ଗୋଟା ମାଛ। ତ ଛୋଟ ଦେଖିକି ଆଣିପାରିବ, ବଡ଼ ଦେଖିକି ଆଣିପାରିବ, ହେଲେ ଗୋଟା ମାଛ ଆଣିବ, ତୁମକୁ କାଟିକି ଦେବେନି। ତ ତୁମେ ଯଦି ସେ ଗୋଟା ମାଛକୁ ଓଜନ କରିସାରିଲା ପରେ ଯଦି କହିବ କାଟିବା ପାଇଁ, ସେମାନେ କାଟିକି ଦେବେ। ତ ଦେଖିପାରୁଥିବେ, ଏଠି ମୋର ଜିନିଷ ସବୁ ଥୁଆ ହେଇଛି। ମାର୍କେଟରୁ କ'ଣ କ'ଣ ଆଣିଲି ସବୁ ଖୋଲିକି ମୁଁ ଦେଖେଇବି ଆପଣଙ୍କୁ। ଏଠି ବେଶୀ କିଛି ପରିବା ମିଳେନି ଭଲ ବି, ତ ସେଥିପାଇଁ ଅଳ୍ପ ଅଳ୍ପ ନେଇକି ଆସେ। ତ ଦେଖିପାରୁଥିବେ, ଏତିକି ଜିନିଷ ନେଇକି ଆସିଲି: ଟମାଟର, କୁନ୍ଦୁରି, କାକୁଡ଼ି, କ୍ୟାପ୍ସିକମ୍ ଆଉ ଲଙ୍କା। ତ ଏଠି ପୋଟଳ ବି ମିଳେନି, କାଙ୍କଡ଼ ବି ମିଳେନି। ଆମ ଓଡ଼ିଶାରେ ବହୁତ କିଛି ଏଠି ମିଳେନି। ତ ଲୋକ କହନ୍ତି ଆନ୍ଧ୍ରା ପୋଟଳ, ଆନ୍ଧ୍ରା ଟମାଟୋ, ଏସବୁ ବେକାର କଥା। ପୋଟଳ ଏଠି ଟୋଟାଲ୍ ହିଁ ମିଳେନି। ମୁଁ ବହୁତ ଥର, ମାନେ 5-6 ବର୍ଷ ହେଇଗଲାଣି, ମୁଁ ଦିନେ ଏଠି ପୋଟଳ ଦେଖିନି। ତ ଆଜି କଲରା ବି ଆଣିଥାନ୍ତି, କଲରା ବି ଏଠି ମିଳୁନି। ଆଜି ମିଳିଲାନି କଲରା, ତ ଆଉ ବେଳେ ମିଳେ, ଆଜି ମିଳିଲାନି କ'ଣ ପାଇଁ ଜାଣିନି, ହେଲେ ଆଜି ନଥିଲା। ତ ଏଠି ହେଉଛି ପିଆଜ, ରସୁଣ ଏସବୁ ଥୁଆ ହେଇଛି ମୋର। ତ ଭାଇ 2 ଜଣ ଆମେ, ବେଶୀ ପରିବା ବି ଆଣେନି, ପଚି ମଚି ଯାଏ, ଖରାଦିନ ଏବେ ଫୋପଡ଼ା ଯାଏ, ତ ସେଥିପାଇଁ ବେଶୀ ବି ଆଣେନି, ଅଳ୍ପ ଅଳ୍ପ ନେଇକି ଆସେ। ତ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଟିକେ ଡ୍ୟୁଟିରେ ବ୍ୟସ୍ତ ରୁହେ, ତ ବେଶୀ କିଛି ଖାଇ ହୁଏନି। ତ ହେଲେ ଆଜି ରବିବାର ଛୁଟି ଅଛି ମୋର। ତ ଦେଖିପାରୁଥିବେ, ମାଛ ଭଜାକୁ, ଖରା ଗରମକୁ ମାଛ ଭଜା, ତା ସାଙ୍ଗକୁ ଦହି ପଖାଳକୁ କାକୁଡ଼ି ସାଲାଡ଼। ତ ଆଜି ମୋର ଭାତ ଉଠିଯିବ। ମୁଁ ସବୁ ରବିବାର ଏମିତି ଖାଏ। ତ ଆଜି ମୋତେ କହିଲେ କି ମୁଁ ଚିକେନ୍ ନେଇକି ଆସ ନା, ଆଜି ମାଛ ନେଇକି ଆସ। ମୁଁ ମାଛ ନେଇକି ଆସିଥିଲି। ଦେଖିପାରୁଥିବେ, ମାଛ ଭଜାକୁ ଏସବୁ ଖାଇବା, ଆଜି ମୋର ଭାତ ଉଠି